ଘଣ୍ଟ ଶଙ୍ଖ ବାଦ୍ୟରେ ଦୁଲୁକୁଛି ତରଭା ସହର। ତରଭା ମେହେରପଡ଼ାଠାରେ ଚାଲିଛି ମା ମହାଲକ୍ଷ୍ମୀଙ୍କ ପୂଜା। ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ ବାର ବର୍ଷ ହେବ ବହୁ ଆଡ଼ମ୍ବରରେ ପାଳନ କରି ଆସୁଛନ୍ତି ମାଙ୍କ ପୂଜାର୍ଚ୍ଚନା। ତରଭା ମେହେରପଡ଼ାର ପୁରୁଷ ମହିଳା ଯୁବକ ଯୁବତୀ ସମସ୍ତେ ମିଶି ବହୁଦିନ ଧରି ସାଜସଜ୍ଜା, ଚତୁଃପାର୍ଶ୍ୱ ଆଲୋକିତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ମେହେରପଡ଼ା ଆଜ୍ଞା, ଆମେ ବାର ବର୍ଷ ହେଲା ନ ପୂଜା କରି ଆସୁଛୁ, ଆଉ ଏଇଟା ସବୁ ବର୍ଷ ଧୁମ୍ଧାମ୍ରେ ପାଳନ ହେଉଛି। ଇ ଗତ ବର୍ଷ ବି ପାଳନ ହେଇଥିଲା ଧୁମ୍ଧାମ୍ରେ, ଏଇ ବର୍ଷ ବି ପାଳନ ହେଉଛି। ଆଉ ଏ ଲକ୍ଷ୍ମୀ ପୂଜା ଆମେ ଯାହା ଜାଣିଛୁ, ଏ ବାବଦରେ ବାର ବର୍ଷ ପୁରା କରିବାର କଥା। ଏଇଥର ଆମର ବାର ବର୍ଷ ପୂରଣ ହେଉଛି। ପଡ଼ାର ପିଲାମାନେ ସଦାବେଳେ କାମଧାମ କରି ଚାଲିଛନ୍, ଯାହା ବେଲେ ତାହା କରୁଛନ୍। ତରଭାବାସୀ ବି ବହୁତ ସାଥ ଦେଉଛନ୍। ପ୍ରତ୍ୟେକ ଘରେ ଆମେ ମାଆଙ୍କର ଦର୍ଶନ କରି ଆସୁଛନ୍। ସବୁଦିନ ସନ୍ଧ୍ୟାରେ ବହୁତ ଭିଡ଼ ହେଉଛି। ସବୁ ଘରେ ଲିଚୁ ଫିଚୁ ଲଗେଇକିରି ଯେନ୍ଟା ଆମେ ସାମାଜିକ କାର୍ଯ୍ୟକ୍ରମ କରିବାର କଥା ଚାଲିଛି। ପୂଜା ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଆଙ୍କ ଠାରେ ଆଳତୀ ଲାଗିଥାଏ। ଆଳତୀ ଦେଖିବାକୁ ବହୁ ଭିଡ଼ ଲାଗିଥାଏ। ଚଳିତ ବର୍ଷ ମା ମହାଲକ୍ଷ୍ମୀଙ୍କ ପୂଜାରେ ତରଭାର ଭଉଣୀ ଶଙ୍କର ମେହେର ଓ ତାଙ୍କ ପତ୍ନୀ ସବିତା ମେହେର କର୍ତ୍ତା ଭାବେ କାର୍ଯ୍ୟ ତୋଳାଇଛନ୍ତି। ମା ମହାଲକ୍ଷ୍ମୀଙ୍କ ପୂଜାରେ ତରଭାର ସମସ୍ତ ଜନସାଧାରଣ ସାମିଲ ହୋଇ ମାଆଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ବିଗତ ବାର ବର୍ଷର ଅକ୍ଳାନ୍ତ ପରିଶ୍ରମ, ତାର ସାଙ୍ଗେ ତରଭା ମେହେରପଡ଼ା ଲକ୍ଷ୍ମୀ ପୂଜାର ସମସ୍ତ ଭକ୍ତବୃନ୍ଦ ତଥା ଆମର ଗ୍ରହଣରେ ନାଇଥିବାର ଆମର ପଡ଼ାର ବିଶିଷ୍ଟ ତରଣୀ ସେନ ମେହେର, ତାର ଅବଦାନରେ, ତାର ପ୍ରେରଣାରେ ଆମେ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲୁ। ଆର୍ ଆଜି ସେ ନାଇଁନ, ସେନ ଲାଗି ଆମେ ବହୁତ ଅନୁତାପ କରୁଛୁ। କିନ୍ତୁ ସେ ନାଇଁଥିଲେ ବି ତାର ଆଶୀର୍ବାଦ ଆମର ଉପରେ ସବୁବେଳେ ଅଛି। ଆର୍ ବାର ବରଷର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ବାର ବରଷର ମେହେରପଡ଼ା ଲକ୍ଷ୍ମୀ ପୂଜାଟା ସମାପନ ହେଉଛେ। ଆଗ୍କେ ପଡ଼ାର ସମସ୍ତଙ୍କର ସହଯୋଗ ରହୁଛେ, ରହେବା ବି ଆଗ୍କେ ପୂଜା ଏନ୍ତା ଚାଲୁ ବି ରହେବା। ସେନର୍ ଲାଗି ମୁଇଁ ପଡ଼ାବାସୀଙ୍କର ସମସ୍ତଙ୍କର ତଥା ତର୍ଭାବାସୀଙ୍କର ଠାନେ କୃତଜ୍ଞତା ଜ୍ଞାପନ କରୁଛେଁ। ଆର୍ ଇ ବର୍ଷ ମେହେରପଡ଼ା ତରଫରୁ ଆମକୁ କର୍ତ୍ତା ହିସାବରେ ଚୟନ କରିଥିବାରୁ ମୁଇଁ ପଡ଼ାବାସୀଙ୍କ ଠାରେ ମୋର ମତମସ୍ତକ କରୁଛେଁ। ବାର ବର୍ଷ ଧରି ଏଇ ମେହେରପଡ଼ାର ସମସ୍ତ ଭକ୍ତମାନଙ୍କର ଆନୁକୂଲ୍ୟରେ ଲକ୍ଷ୍ମୀ ପୂଜା ହେଉଛି। ବହୁତ ଜାକଜମକ ସହିତ ତିନି ଦିନ ଲକ୍ଷ୍ମୀ ପୂଜା ପାଳନ କରାଯାଏ। ଏ ବର୍ଷ ମଧ୍ୟ ସମସ୍ତ ମେହେରପଡ଼ାର ସମସ୍ତ ଭକ୍ତମାନଙ୍କର ଆନୁକୂଲ୍ୟରେ ଗତ 9 ତାରିଖ ଦିନ ଅଧିବାସ କାର୍ଯ୍ୟକ୍ରମ ହେଲା, ସେଥିରେ ବହୁତ ଲୋକ ଯୋଗ ଦେଇଥିଲେ। 10 ତାରିଖରୁ ଆଜି ପର୍ଯ୍ୟନ୍ତ 12 ତାରିଖ ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ପୂଜା ବାହ୍ୟ ଅଙ୍ଗ ଦେବତା ପୂଜା ହୋଇକି ହୋମ ଆରତୀ ପୁଷ୍ପାଞ୍ଜଳି ହୋଇକି ବହୁତ ଜାକଜମକରେ ପୂଜା ଚାଲିଛି ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରୁଛି। ଏତୁକରି ମେହେରପଡ଼ା ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ।